ଗୋଟିଏ ଗାଁରେ ସାନ୍ତାଳ ନାମକ ବୁଢ଼ା ଥିଲା। ତାର ଦୁଇଟି ଝିଅ ଥିଲେ। ବଡ଼ଟା ନାଁ ଗଙ୍ଗା, ସାନଟା ନାଁ ଯମୁନା। ମା ମରିଯାଇଥିଲା, ବୁଢ଼ା ବାପଟି ବି ମରିଗଲା। ଦୁଇଟି ଝିଅ ଦୁଃଖ କଷ୍ଟରେ ଚଳୁଥିଲେ। ଦୁଇ ଭଉଣୀ ମା ବାପ ଛାଉଣ୍ଡ ହୋଇ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ଦିନେ ଦୁଇ ଭଉଣୀ ବଣକୁ ଧାନ ଶୁଖେଇବାକୁ ଯାଇଥିଲେ। ଧାନଟିକୁ ଜଗିଲା ସମୟରେ ହଠାତ୍ ସେହି ସମୟରେ କୁଆଡ଼ୁ ଗୋଟେ କୁଆଟେ ଉଡ଼ି ଆସି ଗଛ ଉପରେ ବସିଲା। ଥଣ୍ଟରେ ତାର ନାଲି ଗୋରୁ ଗୋରୁ କେନ୍ଦୁ ଥିଲା। କେନ୍ଦୁକୁ ଦେଖି ଦୁଇ ଭଉଣୀଙ୍କର ଲୋଭ ହେଲା। କୁଆଟି ବହୁତ ଶାନ୍ତ ସ୍ୱଭାବର ଥିଲା। କୁଆକୁ ମାଗିବା ମାତ୍ରେ କୁଆଟି କେନ୍ଦୁକୁ ତଳେ ଫୋପାଡ଼ି ଦେଲା। ଦୁଇ ଭଉଣୀ କେନ୍ଦୁକୁ ଅଧା ଭାଗ ଭାଗ କରି ଖାଇଲେ। ସତକୁ ସତ କେନ୍ଦୁଟି ଭାରି ସୁଆଦିଆ ଥିଲା। ଦୁଇ ଭଉଣୀ ମନରେ ଚିନ୍ତା କଲେ କେମିତି ଆଉ ଅଧିକ କେନ୍ଦୁ ଖାଇପାରନ୍ତେ। ପ୍ରକୃତରେ ସେ କୁଆଟି ବହୁତ ଶାନ୍ତ ସ୍ୱଭାବର ଥିଲା। ଦୁଇ ଭଉଣୀଙ୍କର ମନ କଥା ଜାଣିପାରି କୁଆଟି କହିଲା, ଏଇ ଗୋଟେ କଥା, ତମେ ଦୁହେଁ ମୋ ପଛେ ପଛେ ଆସ, ମୁଁ ଆଗରେ ଉଡ଼ି ଉଡ଼ି ଯାଇ ତମକୁ ଗଛ ପାଖରେ ପହଞ୍ଚେଇ ଦେବି। ଏହାପରେ ଦୁଇ ଭଉଣୀ କୁଆଟି ସହିତ ଯିବାକୁ ଲାଗିଲେ। ଧାନ ସେଇଠି ପଡ଼ି ରହିଲା। ଦୁଇ ଭଉଣୀ ଯାଇ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଗଲେ। ପାହାଡ଼ ପାଖକୁ ଲାଗି କେନ୍ଦୁ ଗଛଟିଏ ଥିଲା। କେନ୍ଦୁ ଗଛକୁ ଦେଖି ଦୁଇ ଭଉଣୀଙ୍କର ଖୁସି କହିଲେ ନ ସରେ। ଦୁଇ ଭଉଣୀ ମନ ଇଚ୍ଛା ଖୁବ୍ କେନ୍ଦୁ ଖାଇଲେ। କେନ୍ଦୁ ଖାଇସାରିଲା ପରେ ଦୁଇ ଭଉଣୀଙ୍କୁ ଜୋରରେ ଶୋଷ କଲା। ଗଙ୍ଗା ଯମୁନାକୁ କହିଲା, ତୁ ଯା, ଏ ପାଖ ନଦୀରୁ ପାଣି ଟୋପେ ଆଣିବୁ। ଯମୁନା ଗଲା ପାଣି ପାଇଁ। ଗଙ୍ଗା କେନ୍ଦୁଗୁଡ଼ିକୁ ଅଣ୍ଟିରେ ସଜ କଲା ଘରକୁ ନେବା ପାଇଁ। କୋଉଠୁ ଥିଲା କେଜାଣି ଲୁଛୁଣା ବାଘଟି ଗଙ୍ଗା ପାଖକୁ ଧାଇଁ ଆସିଲା ଆଉ କହିଲା, ମୁଁ ତତେ ଖାଇବି। ଗଙ୍ଗା ବାଘକୁ ଦେଖି କାନ୍ଦିବାକୁ ଲାଗିଲା। ସେ କାନ୍ଦୁ କାନ୍ଦୁ ଗୀତଟେ ବୋଲିଲା, ଅଗଣା ଅଗଣି ବନ ଏ ଭଉଣୀ, କେନ୍ଦୁ ଗୋଟେ ଗୋଟେ ଝଡ଼ିଛି। ଅଗଣା ଅଗଣି ବନ ଏ ଭଉଣୀ, କେନ୍ଦୁ ଗୋଟେ ଗୋଟେ ଝଡ଼ିଛି। ପାଣି ପାଇଁ ତତେ ପଠାଇ ଦେଲି ମୁଁ, ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେ ଲୋ ବାଘ, ହଉ ଭଉଣୀ ଥା। ବୁଲି ବୁଲି ମତେ ମନେ ରଖିଥିବୁ, ଠାକୁର ତତେ ଲୋ ସାହା, ଠାକୁର ତତେ ଲୋ ସାହା। ଗୀତଟି ସରିବା ମାତ୍ରେ ବାଘଟି ଦୌଡ଼ି ଆସି ତାକୁ ଖାଇଦେଲା। ଗଙ୍ଗା ଗୀତ ବୋଲିଲା ବେଳେ ଯମୁନା ପାଣି ନେଇ ଆସୁଥିଲା। ସୁଲୁସୁଲିଆ ପବନ କେନ୍ଦରା ବଜାଇ ତା କାନରେ ଦୁଇ ପଦ ଗୀତ ଓଜାଡ଼ି ଦେଲା। ଯମୁନା ବାରିଲା ଏଇଟା ତା ଭଉଣୀର କଣ୍ଠ। ସେ ବାରି ଜାଣିପାରିଲା ଓ କାନ୍ଦି କାନ୍ଦି ଆଖି ଦୁଇଟିକୁ ଗେଣ୍ଡା ପରି ଫୁଲାଇ ଦେଲା। ସେ ଦେଖିଲା ଭଉଣୀ ତ ଆଉ ନାହିଁ, କେବଳ ପଡ଼ିଛି ତାର ହାଡ଼ ମଥାର ବାଳ, ଆଉ ତା ସହିତ ରକ୍ତ ଭିଜା ଲୁଗା ସବୁ ପଡ଼ିଛି। ଏସବୁ ଦେଖି ଭଉଣୀର ଛବି ତା ଆଖି ଆଗରେ ନାଚି ଉଠିଲା। ଭଉଣୀର ସ୍ନେହ, ଶ୍ରଦ୍ଧା, ସରାଗ ସବୁ ମନେ ପଡ଼ିଗଲା। ସେ ତାର ଭଉଣୀର ହାଡ଼ ପାଖରେ ବସି କାନ୍ଦୁଥାଏ। ହଠାତ୍ ସେଇ ବାଘଟି ପୁଣି ଫେରିଲା। ବାଘକୁ ଦେଖି ସେ ଛାନିଆ ହେଇଗଲା। ତା ମୁଣ୍ଡରେ ଗୋଟେ ଉପାୟ ଚିନ୍ତା କରି ଗଛ ଉପରକୁ ଚଢ଼ିଗଲା। ସେ ବାଘର ଭୟରେ ଗଛ ଉପରେ 7 ଦିନ 7 ରାତି ରହିଲା। ବାଘଟି ମଧ୍ୟ ଗଛ ମୂଳେ ତାକୁ ଜଗି ରହିଲା। ଯମୁନା କାନ୍ଦି କାନ୍ଦି ତା ଆଖିର ଲୁହରେ ଗଛ ତଳେ ଝରଣା ବହିଗଲା। 7 ଦିନ ପରେ ସେଇ ବାଟ ଦେଇ ଦୁଇ ଗାଈଆଳ ପିଲା ଆସିଲେ। ସେ ଥିଲେ ଦୁଇ ଭାଇ। ତାଙ୍କୁ ଦେଖି ବାଘ ବଣକୁ ଚାଲିଗଲା। ଦୁଇ ଭାଇ ଯମୁନାକୁ ତଳକୁ ଆସିବାକୁ କହିଲେ। ଦୁଇ ଭାଇଙ୍କର ଆଶ୍ୱାସନା ପାଇ ଯମୁନା ତଳକୁ ଆସିଲା। ଦୁଇ ଭାଇଙ୍କର ରାନ୍ଧିବାଢ଼ି ଦେବାକୁ କେହି ନଥିଲେ। ଦୁଇ ଭାଇଙ୍କ ସହିତ ଯିବା ପାଇଁ ତାକୁ ସିଏ ଡାକିଲେ। ଯମୁନାର କିଏ ବା ଅଛି ସେ ଘରକୁ ଫେରନ୍ତା, ସେଥିପାଇଁ ସିଏ ତାଙ୍କ ସହିତ ଯିବାକୁ ଲାଗିଲା। ସାନ ଗାଈଆଳ ପିଲାଟି ତାକୁ ଖୁବ୍ ଭଲ ଲାଗିଲା। ଆଉ କିଛି ଦିନ ପରେ ସିଏ ତାକୁ ବାହା ହେଲା। ଏଣେ ବଣ ଭିତରେ ଗଙ୍ଗାର ଖପୁରି ହାଡ଼ ଯୋଉଠି ପଡ଼ିଥିଲା ସେଠି ଗୋଟିଏ ଲାଉ ଗଛଟେ ହେଲା। ସେଇ ଲାଉ ଗଛରେ ବଡ଼ ବଡ଼ ଲାଉ ଫଳିଲା। ଆଉ ଗଙ୍ଗାର ଯୋଉଠି ଚୁଟି ପଡ଼ିଥିଲା ସେଠି ଗୋଟେ ବାଉଁଶ ଗଛଟେ ହେଲା। ବାଉଁଶ ଗଛଟି ଖୁବ୍ ସୁନ୍ଦର ଆଉ ବଡ଼ ଥିଲା। ଏକଥା ଗାଈଆଳ ପିଲା ବା କେମିତି ଜାଣନ୍ତେ? ଦିନେ ସେ ଦୁଇ ଭାଇ କେନ୍ଦରା ଆଉ ବଇଁଶୀ ତିଆରି କରିବା ପାଇଁ ବଣକୁ ଗଲେ। ଏବଂ ଦୁଇ ଭାଇ ଲାଉ ଗଛରୁ ଗୋଟିଏ ଲାଉ, ବାଉଁଶ ଗଛରୁ ଖଣ୍ଡିଏ ବାଉଁଶ ଭାଙ୍ଗିଲେ। ଲାଉରୁ କେନ୍ଦରା, ବାଉଁଶରୁ ବଇଁଶୀ ତିଆରି ହେଲା। ମାତ୍ର ବାଜିଲା ବେଳକୁ ଗଙ୍ଗାର କରୁଣ ଶବ୍ଦ ଶୁଭିଲା। ଅଗଣା ଅଗଣି ବନଏ ଭଉଣୀ, କେନ୍ଦୁ ଗୋଟେ ଗୋଟେ ଝଡ଼ିଛି। ପାଣି ପାଇଁ ତତେ ପଠାଇ ଦେଲି ମୁଁ, ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେବ ବାଘ, ହଉଲୋ ଭଉଣୀ ଥା। ବୁଲି ବୁଲି ମତେ ମନେ ରଖିଥିବୁ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ଏମିତି କରୁଣା ସ୍ୱର ଶୁଣି ସେ ତାର ବଡ଼ ଭଉଣୀ ଗଙ୍ଗା କଥା ମନେ ପକେଇଲା। ମନ କୋଳ ଇସ୍, କି କରୁଣା ସ୍ୱର! ଯମୁନା ଗୀତକୁ ଶୁଣି ତା ବଡ଼ ଭଉଣୀ ଗଙ୍ଗା କଥା ମନେ ପକେଇଲା। ଆଉ ନିତିଦିନ ସେ କେନ୍ଦରା ଆଉ ବଇଁଶୀକୁ କୋଳରେ ଧରି ମନେ ପକାଏ ତା ଅପା କଥା, ଆଉ କୁହେ, ଅପାଲୋ, ମୁଁ ତୋତେ ଭୁଲିନି, ଆଉ ମୁଁ ତୋତେ କେବେ ବି ଭୁଲିବିନି। ଏ କେନ୍ଦରା ବଇଁଶୀ ତୋ କଥା ମୋତେ ସବୁବେଳେ ମନେ ପକେଇ ଦିଅନ୍ତି। ଅପା, ବେଶୀ ନହେଲା ନାହିଁ, ଥରଟିଏ ମୋତେ ଦେଖା ଦିଅନ୍ତୁ। ଦିନେ ଏମିତି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଯମୁନା ଉଠିବା ପୂର୍ବରୁ ତାର ଘର କାମ ସବୁ କିଏ କରିଦେଇଛି। ଚୁଲି ଓଳା ସରିଛି, ଘର ବି ଝାଡ଼ୁ ହୋଇଯାଇଛି, ଆଉ ଘରର ଲୁଗାପଟା ସବୁ ସଜଡ଼ା ହୋଇ ରହିଛି। ଖାଲି ଦିନେ ନୁହେଁ, ପ୍ରତ୍ୟେକ ଦିନ ଏମିତି ଘଟଣା ଘଟିଲା। ଯମୁନା ଦେଖିଲା ତାର ଏମିତି ସବୁଦିନ କିଏ ଘର କାମ କରିଦେଇ ଯାଉଛି। ଗାଈଆଳ ଦୁଇ ଭାଇ ମଧ୍ୟ ଏକଥା ଦେଖି ଆଶ୍ଚର୍ଯ୍ୟ ହେଲେ। ଦିନେ ଯମୁନା ରାତିରେ ଶୋଇଲାନି। କିଏ ସବୁ କାମ ଦାମ କରୁଛି ଦେଖିବା ପାଇଁ ସେ ଚେହିଁ ରହିଲା। ଆଉ ଠିକ୍ ପାହାନ୍ତା ପରରୁ ସେ ଦେଖିଲା କେନ୍ଦରା ଭିତରୁ କେହି ଜଣେ ଝିଅ ବାହାରି ଆସି କାମ ଦାମ କରିଦେଉଛି। ସେ ନିରୀଖେଇ ଦେଖିଲା, ସେ ଆଉ କେହି ନୁହେଁ, ତାରି ଭଉଣୀ ଗଙ୍ଗା। ନିଜ ଭଉଣୀକୁ ଦେଖି ଖୁସି କହିଲେ ନ ସରେ। ଅପା ଅପା ଡାକି ଯାଇ ସେ ଗଙ୍ଗାକୁ ଖୁସିରେ କୁଣ୍ଢାଇ ପକାଇଲା। ଏହାପରେ ଦୁଇ ଭଉଣୀ ଖୁସିରେ ରହିଲେ, ଆଉ ବଡ଼ ଗାଈଆଳ ଗଙ୍ଗାକୁ ବାହା ହେଲା। ଦୁଇ ଭଉଣୀ ଦୁଇ ଭାଇ ମିଶି ଖୁସିରେ ରହିଲେ, ଆଉ ପ୍ରତ୍ୟେକ ଦିନ କେନ୍ଦରା ବଜାଉଥିଲେ।